ଭଲରେ ଝିଅ ବାହାଘର କରିବା ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ। ଏହା ଭିତରେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଏଣ୍ଡର ଗାଁରେ ଏମିତି ଏକ ବିବାହ ହୋଇଛି ଯାହା ସମାଜ ପାଇଁ ଏକ ଉଦାହରଣ ପାଲଟିଛି। ଆଉ ଏକଥା ବି ପ୍ରମାଣିତ ହୋଇଛି ଯେ ସତରେ ବିବାହ ସ୍ୱର୍ଗରେ ହିଁ ସ୍ଥିର ହୋଇଥାଏ। କିଏ କାହାର ସାଥୀ ହେବ ତାହା ମଧ୍ୟ ନିଶ୍ଚିତ ହୋଇସାରିଥାଏ। ତେବେ ଏହା କେମିତି ଘଟିଛି ଚାଲନ୍ତୁ ଦେଖିବା। ନବବୋଧ ବେଶରେ ସଜେଇ ହୋଇଥିବା ଏହି ଯୁବତୀ ଜଣକ ହେଉଛନ୍ତି ନିରୁପମା ପ୍ରଧାନ। ନିରୁପମା ଜନ୍ମରୁ ପୋଲିଓ ଆକ୍ରାନ୍ତ। ତାଙ୍କର ବାମ ଗୋଡ଼ ଆଦୌ ନଥିବା ବେଳେ ଡାହାଣ ଗୋଡ଼ ମଧ୍ୟ ଖୁବ୍ ଛୋଟ ଓ ବିକଳାଙ୍ଗ। ତେବେ ଦିବ୍ୟାଙ୍ଗ ଝିଅକୁ ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଏଣ୍ଡର ଗାଁର ପ୍ରସନ୍ନ କୁମାର ମିଶ୍ର। ନିରୁପମାଙ୍କ ଘର ପିପିଲି ହାଟ ସାହିରେ। ଉଭୟଙ୍କ ଭିତରେ ଭୁବନେଶ୍ୱରରେ ଦେଖାଚାହାଁ ଓ ପରିଚୟ ହୋଇଥିଲା। ପରେ ସେହି ପରିଚୟ ପ୍ରେମରେ ପରିଣତ ହୋଇଗଲା। ଦିବ୍ୟାଙ୍ଗ ନିରୁପମାଙ୍କୁ ବିବାହ କଲେ ପରିବାର ଲୋକେ କେମିତି ଗ୍ରହଣ କରିବେ ଭାବି ତିନି ବର୍ଷ ଅତିକ୍ରାନ୍ତ ହୋଇଯାଇଥିଲା। ଶେଷରେ ଉଭୟ ଜାତି ଜାତକ ଓ ଯୌତୁକକୁ ବାଦ ଦେଇ ଏକ ମନ୍ଦିରରେ ପରସ୍ପରର ହାତ ଧରିଥିଲେ। ଏବେ ପ୍ରସନ୍ନଙ୍କ ପରିବାରରେ ଖୁସିର ମାହୋଲ। ହଁ, ସେଥିପାଇଁ ମୁଁ ବହୁତ ଖୁସି କାହିଁକି ଆମର ଯଦି ଗୋଟେ ଭଉଣୀ ଥାଆନ୍ତା, ସେ ଯଦି ଭିନ୍ନକ୍ଷମ ହେଇଥାନ୍ତା, ଆମେ ବି ଚିନ୍ତା କରିଥାନ୍ତେ ଦୁନିଆରେ କେମିତି କ'ଣ ଆମ ଭଉଣୀ କୁଡ଼ିକି ବିଦା କରିବା। ତେଣୁ କହିଲେ ଆମେ ଘୃଣା କାହିଁକି କରିବା? ମଣିଷ ସମାଜରେ ମଣିଷ ବଞ୍ଚିବାର ବି ଅଧିକାର ଅଛି। ଆଉ ଗୋଟେ କଥା ହେଉଛି କ'ଣ ନା, ମୁଁ ଯଦି ଆଗରୁ ଗୋଟେ ଭଲ ପିଲାକୁ ବାହା ହେଇଥାନ୍ତା, ଯଦି ଗୋଡ଼ କଟିଯାଇଥାନ୍ତା କି ଭଲ ମନ୍ଦ ହେଇଥାନ୍ତା, ମୁଁ କ'ଣ ତାକୁ ରଖିନଥାନ୍ତି? ତେଣୁ କରି ନିନ୍ଦିବି କାହିଁକି? ଯିଏ ଆସିଛନ୍ତି ଘରକୁ ସେ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ଯେହେତୁ ମୋର ହ୍ୟାଣ୍ଡିକ୍ୟାପ୍ ଜାଣିକି ବି ତାଙ୍କ ଘର ଲୋକ ଏମିତି ତାଙ୍କ ବଡ଼ ଭାଇ ସାନ ଭାଇ ବାପା ବହୁତ ସପୋର୍ଟ ବି କରିଥିଲେ, ଯାହାକି ମାନେ ବିନା ଯୌତୁକରେ ହିଁ ମୋତେ ଭାବେ ତାଙ୍କ ଘରକୁ ରାଜି ହେଇଥିଲେ। ଯାହାକୁ ସେଥିପାଇଁ ଆମେ ଏଇଟାକୁ ନିଜ ଗାଁରେ ମ୍ୟାରେଜ୍ ପାଇଁ ପ୍ରିପାରେସନ୍ କରିଥିଲୁ। ସେମାନେ ଏତେ ଦୂରରୁ ମାନେ ଅତି ଆଦର ସହକାରେ ହିଁ ଯାଇଥିଲେ। କଥାରେ ଅଛି ବିବାହ ସ୍ୱର୍ଗରେ ହିଁ ସ୍ଥିର ହୋଇଥାଏ, ଏହା ସମ୍ପୂର୍ଣ୍ଣ ବିଧି ନିର୍ଦ୍ଦେଶ। ଏହି ନବବିବାହିତାଙ୍କୁ ଦେଖିଲେ ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ନିରୁପମାଙ୍କ ପାଖରେ ଥିବା ଅଭାବ ବୋଧକୁ ନ ଦେଖି ତାଙ୍କ ସ୍ୱଭାବକୁ ଦେଖିଥିଲେ ପ୍ରସନ୍ନ। ଅନ୍ୟପକ୍ଷରେ ବିଶ୍ୱାସରେ ପ୍ରସନ୍ନଙ୍କ ହାତ ଧରିବା ପାଇଁ ରାଜି ହୋଇଥିଲେ ନିରୁପମା। ତେବେ ବିବାହ ପୂର୍ବରୁ ପ୍ରସନ୍ନ ନିଜ ପରିବାର ସହମତି ନେଇଥିଲେ। ଉଭୟ ପରିବାରର ସମ୍ମତି ପ୍ରଦାନ କଲା ପରେ ଏହି ବିବାହ ସମ୍ପନ୍ନ ହୋଇଥିଲା। ବହୁତ ଗ୍ରହଣ କରିଥାନ୍ତି, ବହୁତ ମୋ ପରିବାର ଖୁସିରେ ଅଛନ୍ତି, ଆଉ ମୋତେ ବି ବହୁତ ଭଲ ଲାଗୁଛି। ମୋ ଭାଇ ଏତେ ଦିନ ପରେ ଗୋଟେ ଭଲ କାମ କରୁଛି। ସମାଜରେ ତାଙ୍କୁ ଯିଏ ବି ଖରାପ କୁହନ୍ତୁ ଭିନ୍ନକ୍ଷମ ବୋଲି, କିନ୍ତୁ ମୋ ପରିବାର କହିବା କଥା କି ସେ ଭିନ୍ନକ୍ଷମ ନୁହନ୍ତି, ସବୁ କାମ ବି ସେ କରୁଛନ୍ତି, ଆଉ ବହୁତ ଭଲ ଭାଉଜ। ଏଇଟା ବହୁତ ମାନେ ଇଏ କାମଟା ହେଇଛି ଠିକ୍, ଜାଣିଲ ମାନେ ଯେଉଁ ଆଜି ଅସୁବିଧାରୁ ଇଏ ହେଇଛି ନା, ଯଦି ସୁବିଧା ଥାଆନ୍ତା ସେ ତ ଭଲଙ୍କୁ ବାହା ହେଇଥାନ୍ତି, ସେ କାହିଁକି ଇଏ ହେଇଥାନ୍ତି? ଉଭୟଙ୍କ ଭିତରେ ଥିବା ବୁଝାମଣା ହିଁ ଏ ନିଆରା ବିବାହକୁ ସଫଳ କରିବା ସହିତ ସମାଜ ପାଇଁ ମଧ୍ୟ ଏକ ଉଦାହରଣ ସାଜିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।